ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଜଳସେଚନ ବିଭାଗର ଅଫିସ ପାଞ୍ଚ ଦିନ ଧରି ବନ୍ଦ ରହିଥିବାରୁ ବିଜେପି ନେତାଙ୍କ ଉଦ୍ବେଗ। ସୂଚନା ଅନୁସାରେ ବାଲେଶ୍ୱର ବ୍ଲକରେ ଥିବା ଉଠା ଜଳସେଚନ ବିଭାଗ ଦୀର୍ଘ ପାଞ୍ଚ ଦିନ ଧରି ବନ୍ଦ ରହିଛି। ବନ୍ଦର କାରଣ କିଛି ଜଣାପଡ଼ିନଥିବା ବେଳେ ଲୋକମାନେ ପ୍ରତ୍ୟେକ ଦିନ ଅଫିସକୁ ଆସି ନିରାଶ ହେଉଥିବା ଦେଖିବାକୁ ମିଳିଛି। ଆଜି ବିଜେପିର ମ୍ୟୁନିସିପାଲିଟି ସଭାପତି ତଥା ସାଂସଦଙ୍କ ପ୍ରତିନିଧି 11:30 ସମୟରେ ସୁବର୍ଣ୍ଣରେଖା ନଦୀର ରିଙ୍ଗ ରୋଡ୍ ବନ୍ଧ ନିର୍ମାଣ ସମ୍ପର୍କରେ ଆଲୋଚନା କରିବାକୁ ଯାଇ ଅଫିସ ଖୋଲା ହୋଇନଥିବାରୁ ବିଭାଗୀୟ ଅଧିକାରୀମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କେହି ଫୋନ୍ ରିସିଭ୍ କରିନଥିଲେ। ଏଥିରେ ସ୍ପଷ୍ଟ ବାରି ହେଉଛି କି ଜଳସେଚନ ବିଭାଗର କର୍ମଚାରୀମାନେ ଲୋକଙ୍କ ପାଇଁ କେତେ ତତ୍ପର। ଲୋକମାନଙ୍କର ଟ୍ୟାକ୍ସରେ ସରକାରଙ୍କଠାରୁ ଦରମା ନେଇ ନିଜର ପରିବାର ପ୍ରତିପୋଷଣ କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ ତଦନ୍ତ କରି ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସାଂସଦଙ୍କ ପ୍ରତିନିଧି। ନଗର ବିଜେପିର ସଭାପତି, ଗତ 3-4 ଦିନ ଧରି ଆମେ ଆପଣଙ୍କର ଜଳେଶ୍ୱର ଉପଖଣ୍ଡ ଜଳସେଚନ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ବା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ଇରିଗେସନ୍ର ଇଞ୍ଜିନିୟର ପ୍ରିୟବ୍ରତ ସିଂଙ୍କୁ ଶୁକ୍ରବାର ଫୋନ୍ ଯୋଗେ ଏହି ସୁବର୍ଣ୍ଣରେଖା ରିଙ୍ଗ ରୋଡ୍ ବିଷୟରେ ସମ୍ପର୍କରେ କିଛି ବିଷୟ ଥିଲା, ବିଷୟକୁ ଅବଗତ କରିଥିଲି ଏବଂ ସିଏ ସ୍ଥାନକୁ ପରିଦର୍ଶନ କରିକି ସେ କାମର ମାନ ଯାଞ୍ଚ କରିବାର ଥିଲା। ଆଜି ଯିବି, କାଲି ଯିବି, ପହରଦିନ ଯିବି, ଏ କଥା ହେଲା ପରେ ଆମେ ଲଗାତାର ସୋମବାର, ମଙ୍ଗଳବାର, ଆଜି ବୁଧବାର ଧରିକି 8 ନମ୍ବର ୱାର୍ଡ଼ର ଅଞ୍ଚଳବାସୀଙ୍କ ସହ ଆମେ ଅଫିସ ଆସୁଛୁ, କିନ୍ତୁ ତାଙ୍କ ଅଫିସ ବନ୍ଦ ଅଛି। ଆଜି 10:30-11:30 ସମୟରେ ମୁଁ 3 ଥର ଯାଇଛି, କିନ୍ତୁ ତାଙ୍କର ଅଫିସ ଖୋଲା ନାହିଁ। ଏ ବାବଦରେ ଇଞ୍ଜିନିୟର ପ୍ରିୟବ୍ରତ ସିଂଙ୍କୁ ଫୋନ୍ କଲାରୁ ସେ ଫୋନ୍ ରିସିଭ୍ କଲେ ସତ କଥା ମୁଁ ଏଇଠି ଅଛି। ଏଇଠି ମାନେ କେଉଁଠି? ନା ଆଜ୍ଞା, ଅଫିସ ଖୋଲା ନାହିଁ, ଖୋଲା ହେବ। ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ ଯେ ଆକ୍ଚୁଆଲି ଅଫିସ ଖୋଲିବାର ସମୟ କେତେବେଳେ? 5T ସରକାରରେ କ'ଣ ଅଫିସ ଖୋଲିବାର ସମୟ ଦିନ 12 ପରେ ନା 2-3 ଦିନ ଅଫିସ ଖୋଲା ହେଲେନି ବି ଏଇଟା ସର୍ଭିସ କୋର୍ଟରେ ଯାଉଛି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ଆପଣଙ୍କର ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ନିଶ୍ଚିତ ଭାବରେ ଘଟଣା ଉପରେ ତଦନ୍ତ କରିକି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। କାହିଁକି ନା ଏ ଘଟଣା ଆଜି ନୁହେଁ, ଏ ଘଟଣା ବହୁ ପୂର୍ବରୁ ମଧ୍ୟ ଏ ଅଫିସରେ ଦେଖାଦେଇଛି ଏବଂ ଏଠି ସର୍ଭିସ କୋଡ଼ର ପୁରାପୁରି ଭାବରେ ଉଲ୍ଲଂଘନ କରୁଛନ୍ତି। ଏଠି ଅଫିସରମାନେ ସାଧାରଣ ଲୋକଙ୍କ ଟ୍ୟାକ୍ସ ମନିରେ ତାଙ୍କର ପରିବାର ପ୍ରତିପୋଷଣ କରୁଥିବା ଅଫିସରମାନେ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି ସେ ଲୋକଙ୍କୁ ସେବା ଦେବା କଥା, କିନ୍ତୁ ଲୋକଙ୍କୁ ସେବା ଦେଉଛନ୍ତି ଆପଣମାନେ ଯାହା ଦେଖୁଛନ୍ତି। ମୁଁ ପୁଣି ଥରେ ଆପଣଙ୍କ ମାଧ୍ୟମରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିବେଦନ କରିବି ଯେ ଘଟଣାର ତଦନ୍ତ କରିକି ନିଶ୍ଚିତ ଭାବରେ ଯେ ଅଫିସରଙ୍କ ଦାୟିତ୍ୱ ଥିଲା ଅଫିସ କରାଯିବା, ଜନତାଙ୍କୁ ସେବା ଦେବା, ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ମୋର ଆଶା ବିଶ୍ୱାସ। ଜଳେଶ୍ୱରରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।